ଲେଟ୍ରେ ଡାକିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ। ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ବାରମ୍ବାର ଦାବି କରିଥିଲେ, ଆମମାନେ ଦାବି କରିଥିଲୁ, ଗଲା ବର୍ଷଠୁ ଦାବି କରିଥିଲୁ ସର୍ବଦଳ ମିଟିଂ ଡାକିବା ପାଇଁ। ସେ ଯାହା ହଉ ଇନା ତଳେ ଅସମ୍ଭାଳ, ଆଜି ଗୋଟିଏ ଦିନ 12,000ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଆକ୍ରାନ୍ତ, ଏବଂ ବଡ଼ ଦୁଃଖର ବିଷୟ, ହେ ମିଡ଼ିଆ ଭାଇମାନେ ଆପଣମାନଙ୍କୁ ଧନ୍ୟବାଦ ଯୋଗାଉଛନ୍ତି ବୋଲି ତଥ୍ୟ ଲୋକ ଚେକ୍ କରୁଛନ୍ତି। ଆଜି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆମର ହେଉଛି ବେଗୁନିଆ ବୋଲଗଡ଼ ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ବ୍ଲକ ବାଲିଅନ୍ତା ବାଲିପାଟଣା ଭୁବନେଶ୍ୱର ମ୍ୟୁନିସିପାଲିଟି ଜଟଣୀ ମ୍ୟୁନିସିପାଲିଟି, ଆଜି ଆମର ହେଉଛନ୍ତି 22ରୁ ଉର୍ଦ୍ଧ ଓଡ଼ିଶାରେ ପ୍ରଥମ ସ୍ଥାନ। ଦାରୁଣ ଦୁଃଖ, ଧନ୍ୟବାଦ କମିଶନର ତୁମକୁ। ଆମକୁ ଯଦିଓ ତୁମେ ଟିକିଏ କୋଢ଼ିଆ କରିଦେବା ପାଇଁ ଚାହୁଁଛ, ଏ ଯେଉଁ ମର୍ଣ୍ଣିଂ ୱାକ୍ଟା ବନ୍ଦ କରିଦେଲ, ସାଇକ୍ଲିଂଟା କରିଦେଲ, ଷ୍ଟେମିନା ଆମର କମିଯାଉଛି। ଆମେ ଯେତେ ବୁଲିବୁ, ଏ ବୁଢ଼ାମାନେ IAS ରିଟାୟାର୍ଡ଼ OS ଇଞ୍ଜିନିୟର ଡାକ୍ତର ସବୁ ବୁଲୁଛନ୍ତି ସକାଳ ସନ୍ଧ୍ୟାରେ, ଯୁବକ ଛାତ୍ର ମହିଳା ଗୋଟେ ଘରୁ ବାହାରିକି ବୁଲୁଛନ୍ତି ସବୁ ପାର୍କରେ। ଯେଉଁ ପାର୍କକୁ ଯିବ ଭୁବନେଶ୍ୱର ଯେକୌଣସି ପାର୍କକୁ ଯିବ, ଚାରିଆଡ଼େ ଯେଉଁ ବୁଲୁଛନ୍ତି, ଷ୍ଟେମିନା ବଢ଼ୁଛି, ଇମ୍ୟୁନିଟି ବଢ଼ୁଛି, ଶକ୍ତି ବଢ଼ୁଛି, ଏବଂ ମୋରାଲ ଷ୍ଟେମିନା ବଢ଼ୁଛି, ରୋଗ ପଶୁନି, ଆମକୁ ଦୁର୍ବଳ କରନି। ମାନିଲୁ କମିଶନ ମହୋଦୟ? ଆମେ ଆଜି ଯାଇନୁ ସକାଳୁ, ଗାଡ଼ି ଚଲେଇନୁ, କାଲି ସଟ୍ଡାଉନ୍ ମାନିବୁ, ପରଦିନ ବି ସଟ୍ଡାଉନ୍, କିନ୍ତୁ ସୋମବାରଠୁ ଟିକିଏ ଚାଲିବାଟାକୁ ଛାଡ଼ିଦିଅ, ସାଇକ୍ଲିଂ ଛାଡ଼ିଦିଅ, ଲୋକ ବଡ଼ିଟାକୁ ଫ୍ରି କରନ୍ତୁ, ଷ୍ଟେମିନା ବଢ଼ୁଛି, ଇମ୍ୟୁନିଟି ବଢ଼ୁଛି ବୋଲି ଏ ରୋଗ ପଶୁନି। ଦ୍ୱିତୀୟ, ନବୀନ ବାବୁ ସର୍ବଦଳ ଡାକିଛ, ମୁଁ ବାରମ୍ବାର ଚିତ୍କାର ହେଉଛି, ଆଜି ବି କରୁଛି, ଆଜି ବି କହୁଛି, 6ଟା ଡାକ୍ତରଖାନା ଯାଇଛି, ରୋଗୀ ପଡ଼ିଛନ୍ତି ଗାଁ ମାନେ ଡାକ୍ତରଖାନା ମୁହଁରେ, ଯେଉଁଠିକି ଯିବ ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ, ମେଡ଼ିସିନ୍ ନାହିଁ, ଡକ୍ଟର ନାହାନ୍ତି, ରୋଗୀ ତଳେ ପଡ଼ିଛନ୍ତି, ଭେଣ୍ଟିଲେଟର ନାହିଁ, ନବୀନ ବାବୁ ପୁଳେ ଖୋଲିଦିଅ। ଧର୍ମେନ୍ଦ୍ର ପ୍ରଧାନ ତୁମକୁ ଧନ୍ୟବାଦ, 4ଟା ଜିଲ୍ଲାରେ ଖୋଲିଦେଲ, ତୁମେ କ'ଣ 4ଟା ଜିଲ୍ଲାର ପ୍ରତିନିଧି? ତୁମେ ଓଡ଼ିଶାର ପ୍ରତିନିଧି, ଭୁବନେଶ୍ୱର ସହରରେ ସବୁ ଜିଲ୍ଲାର ଲୋକ ଅଛନ୍ତି, ଭୁବନେଶ୍ୱର 2-3ଟା ଡାକ୍ତରଖାନା ଖୋଲିଦିଅ, କୋଲ୍ ଇଣ୍ଡିଆ ତରଫରୁ ବେଡ୍ ବଢ଼େଇ ଦିଅ, ଅକ୍ସିଜେନ୍ ରଖ, ଭେଣ୍ଟିଲେଟର ରଖ, ମେଡ଼ିସିନ୍ ରଖ, ଡାକ୍ତର ରଖ, ବଢ଼ିଆ ହେବ। ଧର୍ମେନ୍ଦ୍ର ତୁମେ 4ଟା କରିଛ ଜିଲ୍ଲାରେ, ଧନ୍ୟବାଦ। ଆଉ 2-4ଟା ଭୁବନେଶ୍ୱରରେ, 2-4ଟା ଜଟଣୀ ଖୋର୍ଦ୍ଧାରେ ଗୋଟେ ଗୋଟେ କରିଦିଅ, ରୋଗୀମାନେ ବଞ୍ଚିଯାଆନ୍ତୁ, ପ୍ରତିଦିନ ମରିଯାଉଛନ୍ତି, ମୁଁ ଏମିତି ମୃତ୍ୟୁ ଦେଖିନି, ଆଜି 3 ଜଣ ମରିଯାଇଛନ୍ତି, ଇଏ 10 ଦିନ ଭିତରେ 50 ଜଣ ଗଲେଣି, ସତ୍ୟନଗର ପୋଡ଼ା ହେଲେଣି 250 ଭଳିଆ, ଇଏ କହୁଛି 17ଟା ପୋଡ଼ା ହେଇଛନ୍ତି, ତଥ୍ୟ ଏଇଆ, ଏଇ ତଥ୍ୟ ତୁମ ନବୀନ ବାବୁ ତୁମ ପାଖରେ। ତେଣୁ କାଳ ବିଳମ୍ବ ନକରି ବେଡ୍ ବଢ଼େଇ ଦିଅ, ଟ୍ରିଟମେଣ୍ଟ ବଢ଼େଇ ଦିଅ, ଟେଷ୍ଟିଂ ସେଣ୍ଟର ବଢ଼େଇ ଦିଅ, ଟେଷ୍ଟ କର, ଏବଂ କୋଭିଡ଼ ଟୀକା ଆହୁରି ବଢ଼େଇ ଦିଅ। ଯୁବକମାନେ ବୟସ୍କମାନେ, ବୟସ୍କମାନେ 3ଟା ପରେ ଯାଉଛନ୍ତି, ଯିବା ଦରକାର, ଯୁବକମାନେ ସକାଳୁ ଯାଇ ଲାଇନ୍ରେ ନେବା ଦରକାର। ସେ ନାଇଁ କ'ଣ ଭର୍ଚୁଆଲ କରିବେ, ଯାହା କରିବେ, ମୁଁ ଏଇ ପ୍ରସ୍ତାବ ଦେବି, ବେଡ୍ ବଢ଼ା, ଟ୍ରିଟମେଣ୍ଟ କର, ମରିଯାଉଛନ୍ତି ଲୋକ, ସେ ଭାଷଣ ଫାଷଣ ଆମକୁ ଶୁଣାନି, ବିବୃତ୍ତି ଶୁଣାନି, ବାସ୍ ରୋଗୀ ସେବା କର, ରୋଗୀଙ୍କୁ ବଞ୍ଚା, ଏ ହେଉଛି ଆମର ଡିମାଣ୍ଡ। ଏବଂ ଦ୍ୱିତୀୟ, ଏଇ ଯେଉଁ ଗୋଟେ କରିଛନ୍ତି ମଦ ଘରେ ପହଞ୍ଚେ, ମୁଁ ୟା ଫରେ ନୁହଁ, ମଦ ମନ୍ତ୍ରୀ ଥିଲି, ମୁଁ 55 କୋଟି ଟଙ୍କା ଥିଲା ଇନକମ୍, ମଦ କର୍ପୋରେସନରେ କରିଦେଲି, ମଦ ଯେତେ ବିକ୍ରି ହେଉଛି ସବୁ କର୍ପୋରେସନର ଜରିଆରେ 6,500 କୋଟି ପାଉଛନ୍ତି ଏ ସରକାର, ନବୀନ ବାବୁ 6,500 ବା କେତେ ପାଇବ, କୋଇଲା ଭରା, ଲୁହାପଥର ଭରା, ଜଙ୍ଗଲ ଭରା, ସମୁଦ୍ର କୂଳ ଭରା, ତୁମକୁ ଏତେ ନିଅଣ୍ଟ, ତୁମେ ମଦ ଘରେ ନେଇ ପହଞ୍ଚେଇବେ, ଛାତ୍ରଛାତ୍ରୀ କ'ଣ ଶିଖିବେ, ଗାଁ ଗହଳି ମା' ଭଉଣୀମାନେ କ'ଣ ଶିଖିବେ, ତୁମେ ପନିପରିବା ପହଞ୍ଚଉନ, ଡାଲି ଚାଉଳ ପହଞ୍ଚଉନ, ଆମେ ପେମେଣ୍ଟ କରିବୁ, କରୋନା ଟାଇମ୍ ଆମେ ପଦାକୁ ବାହାରିବୁନି, ଆଉ ତୁମେ ମଦ ପହଞ୍ଚେଇବ,
ସେଠୁ ଆଉ କେଉଁଦିନ ତମେ ଧପାଧପ ପଇସା ପାଇଁ ଦରକାର କେଉଁଠି ନାରୀ ଫାରି ଫେରେ ଆମେ ଯୋଗାଡ଼ କରି ପହଞ୍ଚାଇବୁ। ଏଗୁଡ଼ାକ ଅତି ଅଲାଯୁକ କଥା, ସମ୍ବାଦ ପ୍ରତି ଘୃଣା। ଏତେ ତଳକୁ ମଦ ଖାଇବା ବୋଲି ହାଡ଼ ବେକାରେ ପକେଇକି ବୁଲିବା ବୁଝା ସପଟରେ ନୁହଁ। ନା ନାଇଁ, କାଲି ଅକ୍ଷୟ ତୃତୀୟା ବଢ଼ିଆ ଦିନ, ଚାଷୀ ଆମର ଚାଷୀ ଘରେ ଜନ୍ମ ଆମେ, କାଲି ଆମେ ଅନୁକୂଳ ଧାନ ବୁଣିବୁ। କାଲି ସ୍ୱୟଂ ଜଗନ୍ନାଥଙ୍କ ରଥ ଶୁଭ ଦିଆ ହେବ, କାଲି ସ୍ୱୟଂ ଜଗନ୍ନାଥ ଲିଙ୍ଗରାଜ ଯିବେ ଭଉଁରୀ ଚାପ ଖେଳିବା ପାଇଁ। କାଲି ମାନେ ବଢ଼ିଆ ଦିନ ଅକ୍ଷୟ ତୃତୀୟା, ସେଇ ଦିନରେ ଏଇ ଯେଉଁ ଯାଉଛି ସମୁଦ୍ରକୁ ଶଙ୍ଖେ କାଳିଆ ବଳରାମ, ବଳରାମ ତ ଦେଖା ନାହାନ୍ତି କାଳିଆ, ସେ ପଇସାକୁ ନେଇ ହେଲେ ଆମେ ବଞ୍ଚିଯିବୁ କିଛି ଦିନ? ଆମେ ବିଜେଡ଼ି ୱାର୍କର ଯେଉଁମାନେ ପାଇବୁ ବଞ୍ଚିତ ଯିବୁ, ଶହେ କି ଦଶ ଜଣ ପାଇବୁ, ବାକି ନବେ ଆମେ ମଲୁ, କିଛି ନାହିଁ, ଘରେ କାମ ନାହିଁ, ଦାମ ନାହିଁ, ଲେବର ଶ୍ରେଣୀ ଲୋକ। ଆଇ ନବୀନ ବାବୁ ଖୋଲି ଦିଅ ଗାଁ ଗହଳିରେ କାମ, ପୋଖରୀ ଖୋଳା ଆରମ୍ଭ କରିଦିଅ, ବର୍ଷା ପଡ଼ିଯାଉଛି, ରାସ୍ତା ବନ୍ଧ ବାଡ଼ି ମାଟି କାମ ସବୁ ଆରମ୍ଭ କରିଦିଅ, ଲୋକ ଲାଗିଯାଆନ୍ତୁ, ଯାହା ଦେବ ଆମେ ଖାଇଯିବୁ। ତୁରନ୍ତ ପଠେଇ ଦେବୁନ ପିଏମ୍ ଟଙ୍କା, ଯେଉଁ ଟଙ୍କା ଆସୁଛି ଆମେ ଆଁ କରି ଅଛୁ, ଯାହା ଦେବ ଆମେ ଖାଇଯିବୁ, ଏଇନା କାମରେ ଲଗେଇଦେବୁ। କରୋନାରେ ନାହିଁ ଛଟପଟ ହେଉଛୁ ଭୋକ ଉପାସରେ, ଆଗ ନେଇକି ପୁଳେ ମାଂସ ଫାଂସ ଖାଇକରି ଆଗ ଚାଷ ଫାଶ କରିକି ଟିକେ ଆମେ ଆଗ ଚାଷୀ ହେଇକି ଠିଆ ହେଇଯାଉ ଆମେ କାଳିଆ ଯୋଜନା। ବର୍ତ୍ତମାନ ସମୟରେ କାଳିଆ ପିଏମ୍ କିଷାନ ଟଙ୍କା କେତେ ସହାୟକ ହେବ? ହଁ ବହୁତ ବଢ଼ିଆ ହେବ, ଏ ଭୁଆ ତାତିକି ଅଛି ବିଲକୁଲ, ରୁଟି ଫୁଟି କିଛି ନଥିଲା, ଖାଲି ପଡ଼ିଆ ମାନେ ପୁଲିକି ଉଠିବ ଆମେ ରାପିବୁ, ଏ କ୍ୟାରେକ୍ଟର ଆମର, ନିହାତି ଚାଷ କାମରେ ଲାଗିଯିବ, ହଳ କରିଦେବୁ, ଭଲ ବିହନ ଆଣି ଫିଟିଦେବୁ, ସାର ଖତ ମାଟି ଦେବୁ, ପୁରା ମାଠିଯିବୁ ଚାଷୀ ପଞ୍ଚାକୁ ଆମେ। ହଁ ହଁ କାମ ଲାଗିବ, ସେଥିରୁ 60% ଖାଇଯିବୁ, ଆଉ 40% କାମରେ ଲଗେଇବୁ, ସେ 40% 60% କାମ ଦେବ। ନା ନା ପହଞ୍ଚୁଛି ପହଞ୍ଚୁ, ଆମେ ଅଫିସର ଖାଇଯାଉଛୁ 40%, ବାକି ଆମେ ବେନିଫିସରି ପାଉଛୁ 20%, 60 ଗଲା 40 ଭାଗେ ତଳେ କାମ ହେଉଛି। ମୁଁ ପ୍ରାକ୍ଟିକାଲ ଲୋକ, ପ୍ରାକ୍ଟିକାଲ କାମ ଦେଖୁଛି। କେବଳ ୱାର୍କର 80% ତାକୁ ୱାର୍କର ସେଇଆକୁ ଦେଇଛନ୍ତି, ସମସ୍ତେ ନୁହଁ, ତେଣୁ ଆମକୁ ଅଧିକା ଭୋଟ କେମିତି ଏଥର ପାଇଲି ମୁଁ? ତାଙ୍କର ଲିମିଟେଡ଼ ଲୋକ ପାଇଲେ, ଲୋକ ଦେଖିଲେ ଯେ ଶୁଣା କ'ଣ ତାଙ୍କୁ ଦେଲେ କାଳିଆ ଜରେ ଶଙ୍ଖ ପାଇଁ ଆମେ ତାହେଲେ ହାତକୁ ଦେବା, ମୁଁ ଜିତିଲି କେମିତି? କାରଣ 10% ଲୋକ କାଳିଆ ତୁମେ ପାଇଲେ, 90% ମୋତେ ପିଟିଲେ ବୋଲି ମୁଁ ଜିତିଲି। ଆଉ ଯେତେ ତୁମେ ଦେବ ଅଲଟରନେଟ୍ ଆମେ ରେଡ଼ି ହେଇକି ଅଛୁ, ବିରୋଧୀ ଦଳ ସଜେଇ ହେଇ ଅଛୁ, କିନ୍ତୁ ନବୀନ ବାବୁ ଚେକ୍ ହେଇଯାଅ, ଆଉ ତେଲିଆ ତେଲି କରି ବିବୃତ୍ତି ଦିଅନି, ଖାଲି ଫାଇ ପିଟି ୟା ଉପରେ ହାତ ମାରନି, ସମସ୍ତ ମନ୍ତ୍ରୀମାନଙ୍କୁ ଟିକେ ପାରି ଦିଅ, ଏମ୍ଏଲ୍ଏମାନଙ୍କୁ ଦିଅ, ସମସ୍ତେ ଟିକେ କାମ କରନ୍ତୁ, ସରପଞ୍ଚମାନଙ୍କୁ ଦିଅ, ପ୍ରତିନିଧିମାନଙ୍କୁ ଦିଅ, ସମସ୍ତେ କାମ କରନ୍ତୁ, ଖାଲି 4-5 ଅଫିସର ନଉଟେଇ ଦେବେ, ଡଙ୍ଗା ବୁଡ଼ିଲାଣି ତାପରେ ସେଇଥିପାଇଁ ଆଜି 22 ଭୁବନେଶ୍ୱରରେ ରୋଗୀ ପ୍ରତିଦିନ ଦର୍ଶ ପୋଡ଼ା ହେଉଛନ୍ତି, କାହା ପାଇଁ? ନବୀନ ବାବୁ ତୁମରି ପାଇଁ, ତୁମରି ସମୟରେ ଏଭଳିଆ ଦୁର୍ଘଟଣା ଆମେ କେବେ ଦେଖିନଥିଲୁ ମୋ 60 ରାଜନୀତି ଭିତରେ। ତୁରନ୍ତ ଡାକ୍ତରଖାନା ସଜାଅ, ଟ୍ରିଟମେଣ୍ଟ କର, ଆମକୁ ଭଲ କର, ଆମ ଦାୟିତ୍ୱରେ ତୁମେ ଅଛ, ଆମ ଜୀବନ ଦାୟିତ୍ୱରେ ତୁମେ ଅଛ।